ଆବାସ ଯୋଜନାରେ ମିଛ କାର୍ଯ୍ୟାଦେଶ ଗୁମର ଫିଟୁଛି। ଆସନ୍ତା ସପ୍ତାହରେ ବ୍ଲକ ଘେରିବ ବିଜେପି। ଆଜ୍ଞା, ଆମକୁ ଆଠଗଡ଼ ବ୍ଲକକୁ ଡକାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦେଲେ। ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି କହିଲେ। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ବସାଇ ଘର କରିବା ପାଇଁ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶପଥପାଠ କରାଇଲେ। କିନ୍ତୁ ଦେଖିବା ବେଳକୁ ଆମକୁ ଦିଆଯାଇଥିବା କାର୍ଯ୍ୟାଦେଶ ମିଛ ବୋଲି ଜଣାପଡ଼ୁଛି। ସରକାରୀ ବାବୁଙ୍କୁ ପଚାରିଲା ବେଳକୁ କାହାକୁ ତୁମର ଘରବାରି ପଟ୍ଟା ନାହିଁ, ତୁମର ଆଗରୁ ଘର ଦିଆଯାଇଛି, ତେଣୁ ଆଉ ମିଳିପାରିବ ନାହିଁ, ଏମିତି ବାହାନା କରି ହିତାଧିକାରୀମାନଙ୍କୁ ଫେରାଇ ଦେଉଥିବା ଅଭିଯୋଗ ହୋଇଛି। ଆଠଗଡ଼ ବ୍ଲକରେ ଏଭଳି ମିଛ କାର୍ଯ୍ୟାଦେଶ ବିରୁଦ୍ଧରେ ବ୍ଲକ ଘେରାଉ କରିବା ପାଇଁ ଆଠଗଡ଼ ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଆଠଗଡ଼ ବ୍ଲକ କଣ୍ଡରେଇ ପଞ୍ଚାୟତ ମାଣିତ୍ରୀ ଗ୍ରାମର ସଲମା ବେବି ଏବଂ ଡାଳଭାଗ ପଞ୍ଚାୟତର ଡାଳଭାଗ ଗ୍ରାମର ଦୁଃଖୀ ରାଉତ, ଅବନ୍ତୀ ସିଂ ଏବଂ ନିଶିପ୍ରଭା ବେହେରାକୁ ପ୍ରଶାସନ ପକ୍ଷରୁ ମିଛ କାର୍ଯ୍ୟାଦେଶ ଦିଆଯାଇଥିବା ଅଭିଯୋଗ ହୋଇଛି। ନିଶିପ୍ରଭା ବେହେରା ଏବଂ ଅବନ୍ତୀ ସିଂଙ୍କୁ ଘରବାରି ପଟ୍ଟା ନାହିଁ ବୋଲି ଲିଖିତ ଭାବରେ କୁହାଯାଇଛି। ଏମାନେ ଗରିବ ନିରାଶ୍ରୟ ମହିଳା। ଆବାସ ଯୋଜନାରେ ଘର ପାଇବା ପାଇଁ ପଞ୍ଚାୟତ ସ୍ତରରେ ସମସ୍ତ ତଦନ୍ତ କରି ଶେଷରେ କାର୍ଯ୍ୟାଦେଶ ଦିଆଯାଇଥିଲା। ପଞ୍ଚାୟତ ସ୍ତରରେ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗ୍ରାମ ସଭା କରି ହିତାଧିକାରୀ ଚୟନ ହେଲା। ସେମାନଙ୍କ କାର୍ଯ୍ୟକୁ ତଦାରଖ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ସାନି ତଦନ୍ତ କରି ରିପୋର୍ଟ କଲା ପରେ ସମସ୍ତ କାଗଜ ପତ୍ର ଠିକ୍ ଅଛି ବୋଲି କାର୍ଯ୍ୟାଦେଶ ଦିଆଯାଇଥିବା ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁ କହିଛନ୍ତି। କିନ୍ତୁ ତଦନ୍ତରେ କିପରି ଭୁଲ ହେଲା, ତାହା ଉପରେ ତଦନ୍ତ ହେବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଆଠଗଡ଼ ବିଜେପି ପକ୍ଷରୁ ଏଭଳି ଅନିୟମିତତା ଅଭିଯୋଗ ପରେ ଆଠଗଡ଼ ବ୍ଲକ ଘେରାଉ କରାଯିବ ବୋଲି କହିଛନ୍ତି। ଗତକାଲି ସେହି ଡାଳଭାଗ ଗ୍ରାମର ରଞ୍ଜିତା ବେହେରା ନାମକ ମହିଳା ସମାନ ଅଭିଯୋଗ ଆଣିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ହିତାଧିକାରୀ ସଲମା ବିବିଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ବୋଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସିନଥିବା ଅଭିଯୋଗ ହୋଇଛି। ଏସବୁ ଗରିବ ନିରାଶ୍ରୟ ହିତାଧିକାରୀମାନେ ଘର କରିବା ପାଇଁ ନିଜର କଚ୍ଚା ଘର ଭାଙ୍ଗି ଏବେ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି। ତେବେ ଆବାସ ଯୋଜନାରେ ଚଞ୍ଚକତା ଭାତ ହାଣ୍ଡିରୁ ଗୋଟିଏ ଭଳି ହୋଇଛି। ଏ ବାବଦରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଆଗକୁ ଆହୁରି ଅନେକ ଅନିୟମିତତା ଧରାପଡ଼ିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ଅଭୟ ବାରିକ ସୂଚନା ଦେଇଛନ୍ତି।